ଗଡ଼ରେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ରାଜଧାନୀ ଏବଂ ଭୁବନେଶ୍ୱରର ସବୁଠି ଚାଷୀ ତାତି। ବରଗଡ଼ରେ ମଣ୍ଡି ଏବଂ ଟୋକନ ସମସ୍ୟା ନେଇ ରାସ୍ତାରୋକ। ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେପି। ବରଗଡ଼ ଜିଲ୍ଲାର ପଦମପୁରରେ ମୁଖ୍ୟମନ୍ତ୍ରୀ, ଆଉ ସେହି ବରଗଡ଼ରେ ଚାଷୀଙ୍କ ହଲ୍ଲାବୋଲ। ଭୁବନେଶ୍ୱରରେ ଆନ୍ଦୋଳନ, ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେପି। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ହଟ୍ଟଗୋଳ, ବିଧାନସଭା ବାହାରେ ରଣହୁଙ୍କାର। ରାଜଧାନୀର ରାଜରାସ୍ତାରେ ଗର୍ଜନ। ଲୋୟର ପିଏମ୍ସିରେ ବିଶାଳ ସମାବେଶ କରିଥିଲା ବିଜେପି। ଏହି ସମାବେଶରେ ବିଜେପିର ବରିଷ୍ଠ ନେତାଙ୍କ ସହ ରାଜ୍ୟର ବିଭିନ୍ନ ସ୍ଥାନର ହଜାର ହଜାର ଚାଷୀ ବି ସାମିଲ ହୋଇଛନ୍ତି। ଶଗଡ଼ ଟ୍ରାକ୍ଟର ଚଳାଇ ଚାଷୀ ବେଶରେ ଜଣାଇଥିଲେ ପ୍ରତିବାଦ। ବିଜେପି ରାଜ୍ୟ ସରକାରଙ୍କୁ ମାଗିଛି ପ୍ରତିଶ୍ରୁତି ଏବଂ ପ୍ରତାରଣାର ହିସାବ। ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି। ସରକାର ଚାହୁଁନାହାନ୍ତି ଯେ ଚାଷୀର ସମସ୍ୟାର ସମାଧାନ ହଉ। ବିଗତ 15 ଦିନ ଧରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶାର ସମସ୍ତ ଚାଷୀ କୂଳ ବିଧାନସଭା ସାମ୍ନାରେ ପ୍ରତିବାଦ କରୁଛନ୍ତି। ବିଧାନସଭା ଭିତରେ ବି ବିଜେପି ଚାଷୀ ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛି ରାଜ୍ୟ ସରକାରଙ୍କୁ। ସମବାୟ ଋଣ, ଫସଲ ବୀମା, ଇନପୁଟ ସହାୟତା, ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଅଭିଯୋଗ କରି ଗୃହରେ ବର୍ଷିଛି ଦଳ। ପ୍ରଶ୍ନକାଳ ଆରମ୍ଭରୁ ପୋଡିୟମ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲା ବିଜେପି। ଗୃହ ସ୍ୱାଭାବିକ ନ ହେବାରୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶୂନ୍ୟକାଳ ଆରମ୍ଭରୁ ବିଜେପି ସଦସ୍ୟ ସମାନ ପ୍ରସଙ୍ଗ ଉଠାଇ ନାରାବାଜି କରିବା ସହ କକ୍ଷ ତ୍ୟାଗ କରିଥିଲେ। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବିଜେପି। ବିଜେପି ଅଭିଯୋଗ କରିଛି ଚାଷୀ ମରୁଛି ରାଜରାସ୍ତାରେ, ଆଉ ନବୀନ ଯାଇଛନ୍ତି ପଦ୍ମପୁର ପ୍ରଚାରରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ପାଇଁ ଦାବି କଲୁ। ସେ ସମୟରେ ସରକାର କୌଣସି ପ୍ରକାରରେ ଚାଷୀମାନଙ୍କର ତାଲିକା ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ଇନପୁଟ ସବସିଡ଼ି ତରବରିଆ ଭାବରେ 200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ, କାହାକୁ ଦେବେ? ଚାଷୀ କିଏ? କେତେ କ୍ଷତି ହେଇଛି? ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। କେବଳ ଭୋଟ ପାଇଁ ସେ 200 କୋଟି ଟଙ୍କା ସବସିଡି ଆକାରରେ ଘୋଷଣା କରିଦେଇଛନ୍ତି। ଚାଷୀଙ୍କ ନେଇ ସେମାନେ ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଚାଷୀଙ୍କ କଥାକୁ ଆଲୋଚନା କରି ସମାଧାନ କରନ୍ତୁ। ସାର କିଏ ଦେବା କଥା, ବିହନ କିଏ ଦେବା କଥା, ଇନ୍ସୁରାନ୍ସ କିଏ ଦେବା କଥା। ଯେନ୍ ସାଟେଲାଇଟ୍ ସର୍ଭେରେ ଜମି ପରିମାଣ କଟିଯାଇଛି, ଯେନ୍ ଯେନ୍ ଜମି ପରିମାଣ କମିଯାଇଛି, ସେ ତାର ପୁନର୍ବିଚାର କରି 8 ଦିନ ଭିତରେ ସେମାନଙ୍କର ସର୍ଭେ ରିପୋର୍ଟ ଦେଇକରି ତାହାକେ ଧାନ ମାନେ ବିକ୍ରିର ସୁଯୋଗ ଦେବେ। ଆଉ 48 ଘଣ୍ଟା ଭିତରେ ଧାନର ବିକ୍ରି ପ୍ରାପ୍ୟ ଚାଷୀମାନଙ୍କର ଆକାଉଣ୍ଟରେ ପଡ଼ବା, ଏଇ ଦାବି ଆମର ଥିଲା। ସେପଟେ ବରଗଡ଼ ଅତାବିରାରେ ଚାଷୀ ଆନ୍ଦୋଳନ। ଗୋଡ଼ଭଗା ଧାନମଣ୍ଡି ସମ୍ମୁଖରେ ରାଜରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ। ମଣ୍ଡି ଅବ୍ୟବସ୍ଥା ସହ ନିର୍ଦ୍ଧାରିତ ସମୟରେ ଟୋକନ ଆସିବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବରଗଡ଼ ଜିଲ୍ଲାର ଚାଷୀ। ଏମିତିକି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଗାଡ଼ିକୁ ଘେରିଥିଲେ ଚାଷୀ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ଚାଷୀଙ୍କ ହାଲ୍ଲା ବୋଲ ବିଧାନସଭା ଅଚଳ। ସେପଟେ ପଦ୍ମପୁରରେ ଚାଷୀଙ୍କ ବିକାଶର କଥା କହୁଛି ଶାସକ ଦଳ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଏବଂ କବିତା ସ୍ୱାଇଁଙ୍କ ସହ ବରଗଡ଼ରୁ ଜ୍ୟୋତିନନ୍ଦନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।